ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜାର ରଥ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରି ସମ୍ପନ୍ନ କରିଛି ଜିଲ୍ଲା ପ୍ରଶାସନ। ରୀତିନୀତି ଅନୁସାରେ ପୂଜା ଓ ହୋମଯଜ୍ଞ କରାଯିବା ପରେ ମାଙ୍କର ପ୍ରତିମୂର୍ତ୍ତି ରଥରେ ବିରାଜମାନ କରିଛି। ଚଳିତ ଥର ବିନା ଭକ୍ତରେ ରଥ ଟଣା ଯାଇଛି। ସେବାୟତ ଓ ପୋଲିସ କର୍ମଚାରୀମାନେ ରଥ ଟାଣିବାରେ ନିୟୋଜିତ ହୋଇଛନ୍ତି। ଏଥିଲାଗି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅପରାହ୍ନରେ ମାଙ୍କ ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୋଲିସ ପ୍ରଶାସନ ପକ୍ଷରୁ ରଥ ପରିଚାଳନା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଯାଜପୁର ଏସ୍ପି କହିଛନ୍ତି। ରଥ ଟଣା ସମୟରେ ମନ୍ଦିର ଚତୁର୍ପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଏଥିଲାଗି ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ସେପଟେ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ପରମ୍ପରା ବଞ୍ଚିଗଲା ବୋଲି କହିଛନ୍ତି ମୁଖ୍ୟ ସେବାୟତ। ମାଙ୍କ ଶାରଦୀୟ ରଥଯାତ୍ରା ଅନ୍ୟ କେଉଁଠି ଏଭଳି ଏକ ଦ୍ୱିତୀୟ ଉଦାହରଣ ନାହିଁ। ତେଣୁ ଏଇ ମାଙ୍କର ଦୁର୍ଗୋତ୍ସବ ସହିତ ଇଏ ରଥର ସମ୍ପର୍କ ରହିଛି। ତେଣୁ ଆମେ ଆଶଙ୍କିତ ଥିଲୁ ଯଦି ରଥଯାତ୍ରା ବନ୍ଦ ହେଇଯାଏ ତେବେ ମାଙ୍କର ଶାରଦୀୟ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ସେଇଥିପାଇଁ ଆମେ ନୂଆ ଜିଲ୍ଲାପାଳକୁ କୃତଜ୍ଞତା ଜଣାଉଛୁ। ତେଣୁ ଏଠି ମା କେବଳ ଏଇ 16 ଦିନରେ, ଏ ବର୍ଷ ତ ମଳ ମାସ ପଡ଼ିଥିବାରୁ 26 ଦିନ ମାଙ୍କର ପୂଜା ହେଇଛି ବନଦୁର୍ଗା ମନ୍ତ୍ରରେ। ସେ ଭୁବନେଶ୍ୱରୀ ଏକାକ୍ଷରୀ ମନ୍ତ୍ରରେ ବର୍ଷ ସାରା ପୂଜା ପାଉଥିଲା ବେଳେ ପରମ ବୈଷ୍ଣବୀ ରୂପରେ ଏଠି ସେ ରୁଦ୍ରାଣୀ ରୂପରେ ବନଦୁର୍ଗା ଭାବରେ ପୂଜା ପାଆନ୍ତି ଏବଂ ଆଜିଠାରୁ ଆଶୂନ୍ୟ ଶୁକ୍ଳ ପ୍ରତିପତ୍ତିଥିରୁ ନବଦିବସ ବ୍ୟାପି ନିଜ ବେଢ଼ା ପରିକ୍ରମା କରନ୍ତି। ରାସଲପୁରରୁ ଆଲୋକ କୁମାର ପାଇଙ୍କ ରିପୋର୍ଟ, କାମିଆବ ଟିଭି।